अधिकपन अपने सर पर हम देखो वीर जवान चले एक तिरंगे के पीछे ये सारा हिंदुस्तान चले कदाचित काळंदी ताटावी पीना संगीत करवो मुदाभीरी नारी बदन कमला स्वाद मधुपह अम जाति ओडिया ଆମ ଦେହ ଓଡ଼ିଆ ଆମ ମନ ଓଡ଼ିଆ ଯୋଉଠି ହଉ ଯାହା ଠିକଣା ଯାହା ବି ହଉ ଯାହାର ନା ଗୋଟିଏ ଡୋରିରେ ବନ୍ଧା ଆମେ ଓଡ଼ିଆ ଆମେ ମଗିରି ଦୁର୍ଗ ପ୍ରାଚୀର ଚିହ୍ନ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧରେ ଜାଗ୍ରତ ପୁରବାସୀ ଜାଗ୍ରତ ପୁର